ପ୍ରାର୍ଥନା। ହରିଣୀଟିଏ ତା ଛୁଆକୁ ନେଇକି ଜଙ୍ଗଲରେ ବୁଲୁଥିଲା। ସେତେବେଳେ ତାକୁ ବନୁଆଟିଏ ଦେଖିଥିଲା। ମନେ ମନେ ଭାବିଲା, ଯାଉଛି ମୁଁ ଆଜି ହରିଣୀକୁ ମାରିକି ତା ଛୁଆକୁ ଆଜି ନେଇକି ଯିବି। ସେ ତା ସାଙ୍ଗରେ ଆଣିଥିଲା ଠିକାରି କୁକୁର, ଜାଲ, ଦିଆଥିଲି ଆଉ ଛନିଚିର 4ଟା ଜିନିଷ ଆଣିଥିଲା। ସିଏ ଆଗ ଶିକାରୀ କୁକୁରକୁ ଜଗାଇଦେଲା, ଆଉ ଗୋଟେ ପଟେ ଜାଲ ବାନ୍ଧି ନିଆଁ ଲଗାଇଦେଲା, ଆଉ ଗୋଟେ ପଟେ ନିଜେ ଛନିଚିର ଧରିକି ଠିଆ ହେଲା। ତାପରେ ପବନ ଜୋର ବାହାରିଥିଲା। ହରିଣୀଟିଏ ମୁଣ୍ଡ ଟେକିକି ଚାହିଁଲା। ସିଏ ଠାକୁରଙ୍କୁ ଦେଖିଲା, କହିଲା, ଭଗବାନ ଭଗବାନ, ଗୋଟେ ବଡ଼ ବିପଦରେ ପଚାଇଛି, ମୋତେ ବଞ୍ଚାଅ। ସିଏ କ'ଣ କହିଲାନି। ଭଗବାନ ହରିଣୀର ଡାକ ଶୁଣି ସାଙ୍ଗେ ସାଙ୍ଗେ ଉପରେ କଳା ମେଘ କରିଥିଲେ। ଜୋରରେ ପବନ ମାରିଲେ ଗଛଟିଏ ଶିକାରୀ କୁକୁର ଉପରେ ପଡ଼ିଗଲା। ବରଫ ପାଣିରେ ନିଆଁ ଲିଭିଗଲା। ତାପରେ ପବନ ହେବା ଯୋଗରୁ ଜାଲ ଛିଣ୍ଡିଗଲା। ତାପରେ ମୋତେ ଗୁମ୍ଫା ଭିତରୁ ସାପ ବାହାରି ଆସି ବଣକୁ କାମୁଡ଼ିଲା। ତାପରେ ହରିଣୀଟିଏ ମନ ଖୁସିରେ ତା ଛୁଆକୁ ନେଇକି ଜଙ୍ଗଲକୁ ଗଲା। ଆମେ ଯେତେବେଳେ ବଡ଼ ବିପଦରେ ପଡ଼ିବା, ଭଗବାନଙ୍କୁ ଯାଚିବା।